ବନ୍ଧୁଗଣ, କ'ଣ ଆପଣମାନେ କେବେ ଭାବିଛନ୍ତି ବାହାଘର ପରେ କ'ଣ ପାଇଁ କିଛି ଲୋକଙ୍କ ଭାଗ୍ୟ ହଠାତ୍ ବଦଳିଯାଏ? କ'ଣ ଏହା କେବଳ ଗୋଟିଏ ସଂଯୋଗ, ନା ଏହା ପଛରେ କ'ଣ ଖାସ୍ କଥା ଲୁଚି ରହିଛି? ଆମର ଶାସ୍ତ୍ର ଓ ସାମୁଦ୍ରିକ ବିଜ୍ଞାନ ଅନୁସାରେ ସ୍ତ୍ରୀମାନଙ୍କର ଗୁଣ ଓ ଲକ୍ଷଣ ବହୁତ ବଡ଼ ମହତ୍ତ୍ୱ ବର୍ଣ୍ଣନା କରିଛି। କୁହାଯାଇଛି, ଯଦି କେଉଁ ପୁରୁଷ ବିବାହ କେଉଁ ସୌଭାଗ୍ୟଶାଳୀ ସ୍ତ୍ରୀ ସହିତ ହୋଇଯାଏ, ତେବେ ସେ ସିଧା ରାସ୍ତାରୁ ଉଠି କୋଟିପତି ହୋଇଯାଏ। ସେଇଠି ଯଦି ଭାଗ୍ୟ ତାକୁ ଏକ ଅଭାଗୀ ସହିତ ଯୋଡ଼ି ଦିଏ, ତେବେ କୋଟିଏ ସମ୍ପତ୍ତି ବି ମାଟିରେ ମିଶିଯାଏ। କୁହାଯାଇଛି ଯେ ସ୍ତ୍ରୀମାନଙ୍କୁ ବୁଝିବା କଷ୍ଟ ନୁହେଁ, ବରଂ କାଠିକର ପାଠ। ଏମିତି ସ୍ୱୟଂ ବ୍ରହ୍ମା ମଧ୍ୟ ସ୍ତ୍ରୀଙ୍କ ରଚନାକୁ ବୁଝିପାରିନଥିଲେ। କିନ୍ତୁ ଆମର ପ୍ରାଚୀନ ଋଷିମାନେ ଶାସ୍ତ୍ରରେ ସ୍ତ୍ରୀମାନଙ୍କର ଏମିତି କିଛି ଗୁଣ ବିଷୟରେ କହିଛନ୍ତି, ସେମାନେ ଯେ ସୌଭାଗ୍ୟ ଦୁର୍ଭାଗ୍ୟ ସବୁ ବିଷୟରେ ଦର୍ଶାଇଛନ୍ତି। ଆଜି ଆମେ ଆପଣମାନଙ୍କୁ କହିବୁ କିଛି ଖାସ୍ ଗୁଣ ଓ ଲକ୍ଷଣ ବିଷୟରେ, ଯାହା କହିଥାଏ ଯେ ସ୍ତ୍ରୀ ସୌଭାଗ୍ୟ ନା ଦୁର୍ଭାଗ୍ୟ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରାପ୍ତ ହେଉ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପାଦର ଛୋଟ ଆଙ୍ଗୁଳି। ଯଦି କୌଣସି ସ୍ତ୍ରୀର ଛୋଟ ଆଙ୍ଗୁଳି ଭୂମିରୁ ସ୍ପର୍ଶ କରୁଥାଏ, ତେବେ ଏହାକୁ ବହୁତ ଶୁଭ ମନାଯାଏ। ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ଘରକୁ ଆସିଥାଏ ଯେ ଘରେ ସୁଖ ସମୃଦ୍ଧି ସଦାବେଳେ ଲାଗି ରହିଥାଏ। ସେ କେବଳ ନିଜ ପତି ପାଇଁ ନୁହେଁ, ବରଂ ପୁରା ପରିବାର ପାଇଁ ଭାଗ୍ୟଶାଳୀ ହୋଇଥାଏ। ସେମିତି ସ୍ତ୍ରୀ ଘରର ସମସ୍ତ ସଦସ୍ୟକୁ ଖୁସିରେ ରଖିବା ପାଇଁ ସକ୍ଷମ ହୋଇଥାନ୍ତି। ଚଉଡ଼ା ମଥା। ଯେଉଁ ସ୍ତ୍ରୀର ମଥା 3 ଆଙ୍ଗୁଳି ଚଉଡ଼ା ସହିତ ଅଧା ଚନ୍ଦ୍ରମା ଆକୃତିର ହୋଇଥାଏ, ତେବେ ସେ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। ଏମିତିକା ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେଠାରେ ଦୁଃଖର ଛାଇ କେବେ ପଡ଼ିନଥାଏ। ତାଙ୍କର ବୁଦ୍ଧି ଓ ପରିଶ୍ରମ ଓ ସକାରାତ୍ମକ ଉର୍ଜା କାରଣରୁ ପୁରା ପରିବାର ଉନ୍ନତି ହୋଇଥାଏ। ଏମିତି ଝିଅ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ବଦଳିଯାଏ। କୁହାଯାଏ, ଏମିତି ସ୍ତ୍ରୀ ଘରର ସଦସ୍ୟ ପାଇଁ ବରଦାନ ତୁଲ୍ୟ ହୋଇଥାନ୍ତି। ଆଖିର ବିଶେଷତ୍ୱ। କୌଣସି ସ୍ତ୍ରୀର ଆଖି ଗଠନ ଉପରେ ନଜର ପକାଇଛନ୍ତି? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ସ୍ତ୍ରୀର ଆଖି ଉପର ଓ ତଳର ତ୍ୱଚା ହାଲକା ଲାଲିମା ଏବଂ ପୁତୁଲି କଳା ଓ ଧଳା ଅଂଶଟି ପୁରା କ୍ଷୀର ଭଳି ସମାନ ହୋଇଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ତା ସହିତ ସ୍ତ୍ରୀର ଚାଲି ରାଜହଂସ ପରି ଏବଂ କମର ବାଘ ପରି ପତଳା ହୋଇଥାଏ, ସେମିତି ସେ ସମସ୍ତ ସୁଖ ଭୋଗ କରିଥାନ୍ତି। ଏମିତି ସ୍ତ୍ରୀ ତାଙ୍କ ଜୀବନରେ ସମସ୍ତ ଐଶ ଆରାମରେ ଜୀବନ ଅତିବାହିତ କରନ୍ତି। ନାକ ଉପରେ କଳାଜାଇ। ଏହିଭଳି ସ୍ତ୍ରୀଙ୍କର ସୌଭାଗ୍ୟ ଅତି ଭଲ ବୋଲି କୁହାଯାଇଛି। ଯଦି କୌଣସି ଝିଅର ନାକ ଉପରେ ଭାଗର କଳାଜାଇ ଥାଏ, ତେବେ ସେ ସ୍ତ୍ରୀ ଧନବାନ ଓ ଭାଗ୍ୟବାନ ହୋଇଥାନ୍ତି। ଏମିତି ସ୍ତ୍ରୀ ଯେଉଁ ଘରକୁ ଯିବେ, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଏମିତି ସ୍ତ୍ରୀ ଘରର ଆର୍ଥିକ ସ୍ଥିତିକୁ ସଦାବେଳେ ମଜବୁତ କରି ରଖିଥାନ୍ତି। ପାଦର ଆଙ୍ଗୁଳି। ବନ୍ଧୁଗଣ, ଯଦି କୌଣସି ସ୍ତ୍ରୀର ପାଦର ଆଙ୍ଗୁଳି ଗୋଲ ଉପରକୁ ଉଠିକି ହୋଇଥାଏ, ସହିତ ହାଲକା ଲାଲିମା ହୋଇଥାଏ, ସେମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି କି ସ୍ତ୍ରୀ ନିଜର ସ୍ୱାମୀ ପାଇଁ ସୌଭାଗ୍ୟ ଆଣିଥାଏ। ତାଙ୍କ ଜୀବନରେ ଯେତେ ବି ଅସୁବିଧା ଆସିଥାଏ, ସେ ସବୁ ସହଜରେ ପାରି ହୋଇଯାଏ ଏବଂ ନିଜର ସ୍ୱାମୀଙ୍କର ସଫଳତା ପାଇବା ପାଇଁ ସାହାଯ୍ୟ କରିଥାନ୍ତି। ଏହିଭଳି ସ୍ତ୍ରୀ। ଚିକ୍କଣ ଓ ଧଳା ଦାନ୍ତ। ଯେଉଁ ସ୍ତ୍ରୀର ଦାନ୍ତ ଚିକ୍କଣ, ଧଳା, ସୁନ୍ଦର, ସେହିପରି ଆଗକୁ ବାହାରିକି ଥିବ, ସେମିତି ସ୍ତ୍ରୀ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜର ଜୀବନସାଥୀ ପାଇଁ ବହୁତ ଲକି ହୋଇଥାନ୍ତି। ତାଙ୍କ ଜୀବନରେ କେବେ ବି ସୁଖ ସୁବିଧା କୌଣସି କମି ହୋଇନଥାଏ। କମଳ ଓ ଲାଲ ରଙ୍ଗର ଆଙ୍ଗୁଳି। ଯେଉଁ ସ୍ତ୍ରୀ ହାତର ଆଙ୍ଗୁଳି ଲମ୍ବା, ପତଳା ଓ ଗୋଲ ହୋଇଥାଏ ଏବଂ ଆଙ୍ଗୁଳି ମିଶାଇବା ଦ୍ୱାରା ମଝିରେ କୌଣସି ଛେଦ ହୋଇନଥାଏ, ସେ ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ଯଦି ତାଙ୍କର ନଖ ଉଚ୍ଚା ହୋଇଥାଏ, ସୁନ୍ଦର ହୋଇଥାଏ, ତେବେ ସ୍ତ୍ରୀ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ନିଜର ପରିବାର ପାଇଁ ଖୁସି ଓ ବରଦାନ ସଦୃଶ ହୋଇଥାନ୍ତି। ତାଙ୍କ ଦ୍ୱାରା ଘରେ ସଦାବେଳେ ସୁଖ ସମୃଦ୍ଧି ଲାଗି ରହିଥାଏ। ସଫା ଓ ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀର ବେକ ସୁନ୍ଦର ଓ 3ଟି ରେଖା ହୋଇଥାଏ, ସେ ସଦାସର୍ବଦା ଗହଣାରେ ସଜେଇ ହୋଇ ରହିଥାଏ। ଏମିତି ସ୍ତ୍ରୀ ସୁଖ ଓ ଧନର ପ୍ରତୀକ ହୋଇଥାନ୍ତି। ଯଦି କୌଣସି ସ୍ତ୍ରୀ ବେକରେ କମଜୋର ଥିବା ସ୍ତ୍ରୀ ବା ବେକ ଲମ୍ବା ହୋଇନଥାଏ, ତାହା ସନ୍ତାନ ନ ଦେବାର ସମ୍ଭାବନା ହୋଇଥାଏ। ଚେହେରା ପିତା ପରି। ସାଙ୍ଗମାନେ ଯଦି କୌଣସି ଝିଅର ଚେହେରା ତା ବାପା ପରି ମିଶୁଥିବ, ଚେହେରା
ତେବେ ସେ ଝିଅ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀର ଜୀବନରେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଏପରି ଯଦି କୌଣସି ପୁଅର ଚେହେରା ତା ମା ସହିତ ମିଶେ ତେବେ ସେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପଦ୍ମପରି ଆଖି। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀର ଆଖି ପଦ୍ମ ଫୁଲର ପାଖୁଡ଼ା ପରି ସମାନ, ତା ସହିତ ମଧ୍ୟଭାଗଟି ଭୂରା ଏବଂ ଧଳା ହୋଇଥିବ, ସେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାଏ। ତାଙ୍କର ଭାଗ୍ୟ କେବଳ ତାଙ୍କ ପାଇଁ ନୁହେଁ, ତାଙ୍କ ସ୍ୱାମୀ ପାଇଁ ମଧ୍ୟ ହୋଇଥାଏ ଓ ସବୁ ସୁଖ ଆଣିଥାଏ। ଏହିଭଳି କମଳ ବାହୁ। ଯଦି କୌଣସି ସ୍ତ୍ରୀର ବାହୁରେ ହାଡ଼ ଦେଖାଯାଉନଥିବ, ତା ସହିତ କମଳ ହୋଇଥିବ, ସେହିଭଳି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ତା ସହିତ ତା ହାତରେ ଅଧିକ ବାଳ ଥାଏ, ତେବେ ସେ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। ଆପଣ ତ ଶୁଣିନେଲେ କେତେ ଗୁଡ଼ିକ ସୌଭାଗ୍ୟ ସ୍ତ୍ରୀମାନଙ୍କର ଲକ୍ଷଣ ବିଷୟରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ମୋର କିଛି ଭୁଲ ରହିଥାଏ କ୍ଷମା କରିବେ। ରହୁଛି, ନମସ୍କାର।